ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Good morning and happy new year 2024 to all. ନୂଆ ବର୍ଷରେ ସଜବାଜ ହେଇକି ମୁଁ ସକାଳୁ ମନ୍ଦିର ପଳେଇଲି। କେଉଁ ମନ୍ଦିର ଜାଣିଛନ୍ତି? ଶୋଭନେଶ୍ୱର ମନ୍ଦିର, ଆମ ନିଆଳିର ସବୁଠୁ ପୁରୁଣା ମନ୍ଦିର ଆଉ ସବୁଠୁ ସୁନ୍ଦର ମନ୍ଦିର। ନୂଆ ବର୍ଷରେ ଦେଖୁନାହାନ୍ତି, କେତେ ଦୀପ ଲୋକ ଜାଳି ପୂଜା ପାର୍ବଣ କରିବା ପାଇଁ ଆସିଛନ୍ତି। ମୁଁ ବି ପହଞ୍ଚି ଯାଇଥିଲି ମୋ ମାଇଁ ଆଉ ତାଙ୍କ ପୁଅ ସହିତ, ଆମ କୁନି ପୁଅ ସାଙ୍ଗେ। ତ ଆମେ ଏଇଠି ବୁଲିଲା ବେଳକୁ ଦେଖିଲୁ ସମସ୍ତେ ବ୍ୟସ୍ତ ପୂଜାରେ। ମୁଁ ବି ତା ଭିତରେ ଟିକେ ସୁଯୋଗ ପାଇକି ତାଙ୍କର ଭିଡ଼ିଓ ବନେଇଥିଲି। ଆଉ ଏଇ ଯେଉଁ ପିଣ୍ଡାଟା ଦେଖୁଛନ୍ତି, ଏଇଟା ହେଲା ଏଇ ମନ୍ଦିରର ଖାସିୟତ। ନଅ କଣିଆ ପଥର ଅଛି ଏଇ ପିଣ୍ଡିରେ, ଯେଉଁ ପଥରର କି ମାନ୍ୟତା ଅଛି ନଅଟା କଣ, ଆଉ ତାକୁ ଛୁଇଁକି କେହି କେବେ ମିଛ କୁହନ୍ତିନି। ତ ମିଛ କହିଲେ ମଲା। ଆଉ ତ ଏଇଠି ସେଥିପାଇଁ ସବୁବେଳେ ନ୍ୟାୟ ହୁଏ, ଆମ ପଞ୍ଚାୟତର ହଉ କି ପାଞ୍ଚ ଖଣ୍ଡ ଗାଁର ହଉ। ମନ୍ଦିରଟି ଅତି ସୁନ୍ଦର। ଆଉ ମନ୍ଦିର ସାମ୍ନାରେ ଶୋଭା ପାଉଛି ଗୋଟେ ଏସିଆର ସେକେଣ୍ଡ ହାଇଏଷ୍ଟ ବୃଷଭ, ତ ନନ୍ଦୀ ବୃଷଭ। ସମସ୍ତେ ସେଇଠି ଫଟୋ ଉଠାଉଛନ୍ତି। ମୁଁ ବି ଟିକେ ଫଟୋ ଉଠାଉଥିଲି। ତାପରେ ସମସ୍ତଙ୍କର, ମୋର ନୁହଁ କିନ୍ତୁ। ତାପରେ ମୋ ମାଇଁ କହିଲେ, ଚାଲ ଆମେ ବି ଟିକେ ଫଟୋ ଉଠାଇବା। ତାପରେ ମୋ ମାଇଁଙ୍କର ଆଉ ତାଙ୍କ ପୁଅର ମିଶିକି ଆମେ ଫଟୋ ଉଠେଇଲୁ ସମସ୍ତେ। ଫଟୋଟା ବି ବହୁତ ସୁନ୍ଦର ଆସିଛି। କୁନି ପୁଅ ବି ଆମ ଫଟୋ ଭଲ ଉଠେଇଥିଲା। ତ ଆମେ ପୂଜା ପାଣି ପାର୍ବଣ ସାରିକି ଭିତରକୁ ଆସିଲୁ। ମୋ ନୂଆ ଡ୍ରେସ୍ଟା ମୋ ମାଇଁ ବନେଇଛନ୍ତି। ସେ ବହୁତ ଭଲ ତିଆରି କରନ୍ତି। ମୁଁ ତାକୁ ପିନ୍ଧିକି ସୁନ୍ଦର ଦେଖାଯାଉଛି ନା? ଇଏ ମୋ ପିଇସି ନାନୀ। ଇଏ ମୋ ପିଇସି ନାନୀ କହିଲେ କି ତୁ ଘରକୁ ଆସିଛୁ, ମୁଁ ବୁଲିବାକୁ ଯିବି। ତ ବୋଉଙ୍କ ସହିତ ବସିକି ସେ ଗପୁଥିଲେ। ମୁଁ କହିଲି, ହଉ, ତାଙ୍କ ଫଟୋ ଟିକେ ଉଠେଇଦେବା। ଇଏ ମୋ ସାଙ୍ଗ, ସମସ୍ତେ ଜାଣିଛନ୍ତି। ତାପରେ ସନ୍ଧ୍ୟାରେ ନାନା ବାପା ବସି କ'ଣ ଗପୁଥିଲେ, ଟିଭି ଦେଖୁଥିଲେ। ଆଜି ପାଇଁ ଏତିକି। ମୋ ଡ୍ରେସ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଗୁଡ୍।